ମା ମଙ୍ଗଳାଙ୍କ ବିଶ୍ରାମସ୍ଥଳୀ କରେ ଚମତ୍କାର, ଜାଣିଲେ ଆପଣଙ୍କ ଲୋମ ଟାଙ୍କୁଳି ଉଠିବ। ଆମେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ କାକଟପୁର। ମାତାଙ୍କ ବିଶ୍ରାମସ୍ଥଳୀ ମହିମା କ'ଣ ଅଛି ଆମେ ପଚାରୁନାହାନ୍ତି। ଅତି ଚମତ୍କାର ମାଆଙ୍କ ବିଶ୍ରାମସ୍ଥଳୀ, କେବଳ ଗୋଟିଏ କଥା ଜାଣିଛନ୍ତି, ମା ମଙ୍ଗଳା ଅଧନିଶା ରାତିରେ ବୁଲୁ ବୁଲୁ ହାଲିଆ ହୋଇଯାଆନ୍ତି, ମା ଏଠି ବିଶ୍ରାମ କରନ୍ତି। ଇଏ ଥିଲା ଗୋଟିଏ କଥା, ବିଶ୍ରାମସ୍ଥଳୀ କରେ ଚମତ୍କାର। ଇଏ ହେଉଛି ଆଉ ଗୋଟିଏ କଥା, ମଙ୍ଗଳବାର କିମ୍ବା ଅମାବାସ୍ୟା ସଂକ୍ରାନ୍ତି ମା ମଙ୍ଗଳାଙ୍କୁ ଦର୍ଶନ କରିସାରିବା ପରେ ମାତାଙ୍କ ବିଶ୍ରାମସ୍ଥଳୀକି ଯିବେ, ହାତ ଯୋଡ଼ି ପିଆସେ ଡାକିବେ ଅନ୍ତରରେ ଭକ୍ତି ଭାବରେ। ଆପଣଙ୍କ ଅନ୍ତରରୁ ଯେତେ ଭକ୍ତି ପିଆର ଅଧିକ ହେବ ସେତେ ଭଲ, କହିବେ ମୋର ପିଆରୀ ମା, ରାତି ସାରା ବୁଲୁଛୁ ଏଇଠି ବିଶ୍ରାମ କରୁଛୁ, ମୁଁ ପରା ତୋର ସନ୍ତାନ, କ'ଣ ମୋତେ ଭୁଲିଗଲୁ, ମୁଁ ଯାହା ମାନସିକ କରିଛି ମୋତେ ଜଣେଇ ଦେ, ମୋର ମନସ୍କାମନା ପୂର୍ଣ୍ଣ ହେବ କି ନାହିଁ। ତାପରେ ଦେଖିବେ ମାତାଙ୍କ ଚମତ୍କାର, ସ୍ୱପ୍ନରେ ହେଉ କିମ୍ବା ଯେକୌଣସି ରୂପରେ ସେ ଜଣେଇଦେବ। ଜୟ ମା ମଙ୍ଗଳା।